হেল্ল' পিলা মানে ষ্টডিৰুম টুব চেনেলটো পুনি থাকে তোমাক স্বাগত জন পিলে তোমাৰ দশম শ্ৰেণী পৰীক্ষা আমাৰ যি প্ৰয়াস জাৰি ৰচি আই এম পচিবল চিৰিজ যোন আমি ষ্টাৰ্ট কৰিলে কিছুদিন তলে তাৰ আজি চেট নম্বৰ অঠাইশৰে আচিকি পহঁচিছে এম আই এল ওড়িয়াৰ যোন আমি আজি ডিছকচ কৰিবা পচাছ এম চিকি কেশ যোন একজাম বহুত ইম্পৰ্টেণ্ট ৰহিব ঠিক আছে তো মই আশা কৰিাছ বহুত বঢ়িয়া ভাৱে হ'ল আৰু তোমাৰ অলৰেডি প্ৰিপেয়াৰ হৈছ ଆଉ ଯୋଉ ବାକି ଟିକେ ଟିକେ ରହିଲା ଲାଷ୍ଟରେ ଶେଷ ଯୋଉ ଛୁଙ୍କ କହୁନାହାନ୍ତି ସେଇଟା ଖାଲି ଲଗେଇବାର ରହିଲା ମାନେ ଟିକେ ଟିକେ ତମେ ଖାଲି ଓଭରଲୁକ୍ କରିକି ଯିବାର ଅଛି ଠିକ ଅଛି ଚାଲ ଷ୍ଟାର୍ଟ କରିବା ଆଜିର ଭିଡ଼ିଓକୁ ଏକ ନମ୍ବର ପ୍ରଶ୍ନ ଯିବା କାହାକୁ ଭୟ କରି ସୁଖସାରଣ ଆତର୍କିତ ଲଙ୍କାକୁ ପଳାୟନ କଲେ ରାମଚନ୍ଦ୍ର ଲକ୍ଷ୍ମଣ ସୁଗ୍ରୀବ ନା ଅଙ୍ଗଦ ସୁଖସାରଣ କାହାକୁ ଡରିକି ଲଙ୍କାକୁ ପଳେଇଥିଲେ ଆତର୍କିତ ହେଇକି ମାନେ ଡରିକି ତ ସିଏ ହେଇଯିବ ଅଙ୍ଗଦ ଅପସନ୍ ଡି ହେଇଯିବ କରେକ୍ଟ ଆନ୍ସର ଅଙ୍ଗଦ ଦୁଇ ନମ୍ବର ବନ୍ଦେ ଉତ୍କଳ ଜନନୀକୁ ବାଦ୍ ଦେଇ କାନ୍ତକବିଙ୍କ ଅନ୍ୟ କେଉଁ କବିତା ଖୁବ୍ ଲୋକପ୍ରିୟ ବନ୍ଦେ ଉତ୍କଳ ଜନନୀଙ୍କୁ ଛାଡ଼ିଦେଲେ ଆଉ କେଉଁ କବିତାଟା ତାଙ୍କର ଲୋକପ୍ରିୟ ଅଛି ନା ସବୁଥିରୁ ବଞ୍ଚିତ କରି କବିତା ଲୋକପ୍ରିୟ ହେଇଛି ତିନି ନମ୍ବର ନୀଳ ପର୍ବତ ଗୁଡ଼ିକ କେଉଁ ଆକୃତିରେ ଉତ୍କଳ ଜନନୀଙ୍କ ଦେହକୁ ସଜାଇଛନ୍ତି କେମିତିକା ଉତ୍କଳ ଜନନୀଙ୍କ ଦେହକୁ ସଜାଇଛନ୍ତି ନା ସର୍ପିଳ ଜଳସ୍ରୋତ ତରଙ୍ଗ ନା ଝରଣା ତ ଉତ୍ତର ହେଇଯିବ ପିଲାମାନେ ତରଙ୍ଗ ଆକୃତିରେ କାହିଁକି ନୀଳ ପର୍ବତ ଗୁଡ଼ିକ ତରଙ୍ଗ ଭଳିଆ ଉତ୍କଳ ଜନନୀଙ୍କ ଶରୀରଟାକୁ ସଜେଇ ଦେଇଛନ୍ତି ଠିକ ନା ବୋଲେ ଚାରି ନମ୍ବର ଯିବା ଶାରଳାଙ୍କ ସୃଷ୍ଟିରେ ଦୁର୍ଯ୍ୟୋଧନ ଏକ କେଉଁ ପ୍ରକାର ଚରିତ୍ର ଶାଳା ଦାସ ଯୋଉ ଲେଖିଛନ୍ତି ସେଠି ଦୁର୍ଯ୍ୟୋଧନକୁ କୋଉ ଭଳିଆ ଚରିତ୍ରରେ ସେ ପ୍ରତିପାଦିତ କରିଛନ୍ତି ବାହାପିଆ ମହତ୍ଵାକାଂକ୍ଷୀ ଡରକୁଳା ନା ବୃଥା ଆସ୍ଫାଳନ ପ୍ରଦର୍ଶନକାରୀ ପିଲା ଏ ଉତ୍ତର କଣ ହବ ନା ମହତ୍ଵାକାଂକ୍ଷୀ ବୋଲି ସେ ଏଠି ଦର୍ଶାଇଛନ୍ତି ପାଞ୍ଚ ନମ୍ବର କବି କାହାକୁ ଉଲ୍ଲାସର ଆତ୍ମା ବୋଲି କହିଛନ୍ତି ଉଲ୍ଲାସର ଆତ୍ମା କାହାକୁ କହିଛନ୍ତି ଏଠି ନା ଉତ୍ତର ହେଇଯିବ ଗୀତ ତାନଙ୍କୁ ଠିକ ଅଛି ଯୋଉ କାହାର ମିନ ଗୀତ ତାନ ବାହାରୁଥିଲା ସେଟାକୁ ଉଲ୍ଲାସର ଆତ୍ମା ପ୍ରାୟ ବୋଲି କହିଛନ୍ତି ଠିକ ଅଛି ନା ଛଅ ନମ୍ବର ଯିବା ବନ୍ଦେ ଉତ୍କଳ ଜନନୀ କେଉଁଠାରେ ପ୍ରଥମେ ଗାନ କରାଯାଇ ଲୋକପ୍ରିୟତା ଅର୍ଜନ କରିଥିଲା ପ୍ରଥମେ କୋଉଠି ଗାନ କରାଯାଇଥିଲା ତ ଉତ୍ତରବା ପିଲାମାନେ ଉତ୍କଳ ସମ୍ମିଳନୀର ଅଧିବେଶନରେ ବନ୍ଦେ ଉତ୍କଳ ଜନନୀକୁ ପ୍ରଥମେ ଗାନ କରାଯାଇଥିଲା ଆଉ ସେଇଠୁ ସିଏ ଲୋକପ୍ରିୟତା ହାସଲ କରିଥିଲା ନେକ୍ସଟ ପ୍ରଶ୍ନ ପ୍ରାମାଦିକ କୃଷ୍ଣଚନ୍ଦ୍ର ପାଣିଗ୍ରାହୀଙ୍କ ଆତ୍ମଜୀବନୀର ନାମ କ'ଣ କୃଷ୍ଣଚନ୍ଦ୍ର ପାଣିଗ୍ରାହୀ ଗୋଟେ ଆତ୍ମଜୀବନୀ ଲେଖିଥିଲେ ସେଇଟାର ନାଁ କଣ ନା ମୋ ସମୟର ଓଡ଼ିଶା ଅପସନ୍ ଟି ମୋ ସମୟର ଓଡ଼ିଶା ହେଉଛି ତାଙ୍କର ଗୋଟେ ଆତ୍ମଜୀବନୀ ନେକ୍ସଟ ପ୍ରଶ୍ନ ଗ୍ରାମର ଶିଶୁମାନଙ୍କ ଲେଖକ କେଉଁ ଭାବରେ ବର୍ଣ୍ଣନା କରିନାହାନ୍ତି ଶିର୍ଣ୍ଣ କ୍ଷୀର୍ଣ୍ଣ ମଳିନ ନା କୁଶୋଧର କ'ଣ ଭାବିଲା ବର୍ଣ୍ଣନା କରିନାହାନ୍ତି ତ କ୍ଷୀଣ ବୋଲି ସେ ବର୍ଣ୍ଣନା କରିନାହାନ୍ତି ଶିର୍ଣ୍ଣ ମଳିନ ଆଉ କୁଶୋଧର ବୋଲି ସେ କହିଛନ୍ତି ନଅ ନମ୍ବର ଆମର ପୂର୍ବବର୍ତ୍ତୀ ମାନବ ସ୍ୱପ୍ନରେ ସୁଦ୍ଧା କ'ଣ ଭାବିପାରିନଥିଲେ ଆମର ପୂର୍ବବର୍ତ୍ତୀ ମାନବ ସ୍ୱପ୍ନରେ ସୁଦ୍ଧା ସେମାନେ ଭାବିପାରିନଥିଲେ ଯେ ବର୍ତ୍ତମାନର ଶୁଦ୍ରପ୍ରସାରୀ ବୈଷୟିକ ଉନ୍ନତି ବିଷୟରେ ସେମାନେ ଟିକେ ବି ଭାବିପାରି ନଥିଲେ ଅପସନ୍ ଏ ଦଶ ନମ୍ବରକୁ ଯିବା କେଉଁଟି ପଞ୍ଚଭୂତ ମଧ୍ୟରେ ଅନ୍ତର୍ଭୁକ୍ତ ନୁହଁ ପଞ୍ଚଭୂତ ଭିତରୁ କେଉଁଟା ଆମେ କହିପାରିବା ନାହିଁ ତ ଉତ୍ତର ହେଉଛି କ'ଣ କ୍ଷତି ଉତ୍ତାପ ବ୍ୟମ ତେଜ ତ ଉତ୍ତାପକୁ ଆମେ କରିପାରିବା ନାହିଁ ଅପସନ୍ ବି ଏଗାର ନମ୍ବର ଯିବା କେଉଁ କାଠ କିଣିଲେ ଧୂଆଁ ହେବ ବୋଲି ଗୋଦାମବାଲା କହିଲା କୋଉ କାଠଟା କିଣିଲେ ଧୂଆଁ ହବ ଅପସନ୍ ଏ ଶାଳ କାଠ ଶାଳ କାଠ କିଣିଲେ ଧୂଆଁ ହବ ବୋଲି ଗୋଦାମବାଲା କହିଥିଲା ଲେଖକଙ୍କୁ ନେକ୍ସଟ ପ୍ରଶ୍ନ ସମ୍ରାଟ ଅଶୋକଙ୍କ ଅହିଂସା ମନ୍ତ୍ରରେ ଦୀକ୍ଷିତ ହେବାକୁ ଗାଳ୍ପିକା କେଉଁ ଦୃଷ୍ଟିକୋଣରୁ ଉପସ୍ଥାପିତ କରିଛନ୍ତି ମାନେ ସମ୍ରାଟ ଅଶୋକ ଯୋଉ ଭୟାବହତାକୁ ଯୁଦ୍ଧର ଭୟାବହତା ସେଇ ରକ୍ତପାତକୁ ଦେଖିକିରି ସେ କ'ଣ ହେଲେ ନା ଅହିଂସା ମନ୍ତ୍ରରେ ଦୀକ୍ଷିତ ହେଲେ ସେଇଟାକୁ ଲେଖିକା ଏଠି କେମିତି ପ୍ରଦର୍ଶିତ କରିଛନ୍ତି ତ ଉତ୍ତର ହେଇଯିବ ପିଲାମାନେ ସମ୍ଭାବ୍ୟ ପରିଜୟକୁ ଏଡ଼ାଇବା ପାଇଁ ନା ଯୁଦ୍ଧର ବିଭିଷିକାରେ ମର୍ମାହତ ହୋଇ ନା ବୈଧ ଭିକୁ ଉପଗୁପ୍ତଙ୍କ ପରାମର୍ଶ ଅନୁଯାୟୀ ନା ନିଜର ମୃତ୍ୟୁ ସୁନିଶ୍ଚିତ ବୋଲି ଜାଣି ତ କେଉଁଟା ହେବ ୟାର ଉତ୍ତର ଉତ୍ତର ହେଇଯିବ ପିଲାମାନେ ନା ଯୁଦ୍ଧର ବିଭୀଷିକାରେ ମର୍ମାହତ ହୋଇକରି ସେ ଅହିଂସା ମତ୍ରରେ ଦୀକ୍ଷିତ ହେବାକୁ ହେଇଛନ୍ତି ଠିକ ଅଛି ନେକ୍ସଟ ତେର ନମ୍ବର ଯିବା ନିମ୍ନୋକ୍ତ କେଉଁ ନାଟକଟି ମନୋରଞ୍ଜନ ଦାସଙ୍କ ଦ୍ଵାରା ରଚିତ ନୁହେଁ ମନୋରଞ୍ଜନ ଦାସ ଏ ଭିତରୁ କେଉଁଟା ଲେଖି ନାହାନ୍ତି ତ ଉତ୍ତର ଯିବ ପିଲାମାନେ ଜୟମାଲ୍ୟ ଜୟମାଲ୍ୟ ନାଟକକୁ ମନୋରଞ୍ଜନ ଦାସ ଲେଖି ନାହାନ୍ତି ବୁଝିଲା ନେକ୍ସଟ ମହାପାତ୍ର ବାବୁ ସୁବ୍ରତଙ୍କ ଘରକୁ ଯାଇ ତାଙ୍କୁ ଦେଖା କରିନଥିଲେ କାହା ପ୍ରତି ଯଥେଷ୍ଟ ଅନ୍ୟାୟ ହୋଇଥାନ୍ତା କାହା ପ୍ରତି ଯଥେଷ୍ଟ ଅନ୍ୟାୟ ହୋଇଥାନ୍ତା ଏଠି କୁହାଯାଇଛି ନା ପୁରବୀଙ୍କ ପ୍ରତି ଯଥେଷ୍ଟ ଅନ୍ୟାୟ ହୋଇଥାନ୍ତା ବୋଲି ମହାପାତ୍ର ବାବୁ କହିଛନ୍ତି ନେକ୍ସଟ ପ୍ରଶ୍ନ ପ୍ରୀତି କେଉଁଥିରେ ତେଲ ଆଉ ପିଆଜ ମିଶାଇ ଆଣିଥିଲା କୋଉଥିରେ ତେଲ ଆଉ ପିଆଜ ମିଶାଇକି ଆଣିଥିଲା ତ ଉତ୍ତର ହବ ଅପସନ୍ ସି ଚାଉଳ ଭଜାରେ ତେଲ ଆଉ ପିଆଜ ମିଶାଇକି ଆଣିଥିଲା ପ୍ରୀତି ଷୋହଳ ନମ୍ବର ନିମ୍ନକ୍ତ ମଧ୍ୟରୁ କେଉଁ ଶବ୍ଦଟି ଠିକ୍ ବାହନ ବାହାନ ଆରତୀ ମାର୍ଗଶିର ରବୀନ୍ଦ୍ର ଠିକ୍ ଶବ୍ଦଟା ବାଛ ଠିକ୍ ଶବ୍ଦ ବାଛିବାକୁ ହେଲେ ଆମର କ'ଣ ହେବ ମାର୍ଗଶିର ହୋଇଯିବ ଠିକ୍ ଉତ୍ତର ଅପସନ୍ ସି ଶୁଦ୍ଧ ବାକ୍ୟଟିକୁ ଚିହ୍ନା ବୋଲି କହିଲା ସତର ନମ୍ବରରେ କେଉଁଟା ଆମର ବିଲେ ନା ଉତ୍କଳର କଳାର ଉତ୍କର୍ଷ ପ୍ରମାଣିତ ଅପସନ୍ ଡି ଠିକ୍ ଅଛି ତାପରେ ନେକ୍ସଟ ଯିବା ଅଠର ନମ୍ବର ଲିଙ୍ଗଗତ ଅସୁଦ୍ଧି ଥିବା ଶବ୍ଦଟିକୁ ଚିହ୍ନା ବୋଲି କହିଲା ଏ ଭିତରୁ କେଉଁଟା ଲିଙ୍ଗଗତ ଅସୁଦ୍ଧି ଅଛି ଲିଙ୍ଗଗତ ଅସୁଦ୍ଧି ପିଲାମାନେ କହିବା ସୁକେଶା ଠିକ ଅଛି ସୁକେଶା ହେଉଛି ଲିଙ୍ଗଗତ ଅସୁଧି ନେକ୍ସଟ ପ୍ରଶ୍ନ ଉଣେଇଶ ନମ୍ବର ସ୍ରୋତର ବିପରୀତ ଦିଗରେ ଗତି କରୁଥିବା କରିବା କଷ୍ଟକର ଏହାକୁ ସଂକ୍ଷେପରେ ପ୍ରକାଶ କଲେ ହେଉଛି ସ୍ରୋତର ପ୍ରତିକୂଳ ଗତି କଷ୍ଟକର ମାନେ ବିପରୀତ ଦିଗରେ ଗତିକୁ ପ୍ରତିକୂଳ ବୋଲି କୁହାଯାଇଛି ତାହେଲେ ଏଇଟା କାହା ସାହାଯ୍ୟରେ ସଂକ୍ଷେପଣ କରାଯାଇଛି ଉତ୍ତର ହେଇଯିବ ପିଲାମାନେ ତୁମର ଉପସର୍ଗ ସାହାଯ୍ୟରେ ଏଠି ସଂକ୍ଷେପଣ ହେଇଛି କୋଡ଼ିଏ ନମ୍ବର ଏବର୍ଷ ଶୀତ ସହି ହେଉନାହିଁ ଏହାକୁ ଯଦି ବିବୃତ୍ତି ସୁଖ ବାକ୍ୟରେ ପରିଣତ କରିବା ତାହେଲେ କ'ଣ କହିବା ନା ଏ ବର୍ଷର ଶୀତ ଅସହ୍ୟ ଏ ବର୍ଷର ଶୀତ କିଏ ସହିବ ଏଇଟା ତ ପ୍ରଶ୍ନ ସୂଚକ ହେଲା ଏବର୍ଷ ଶୀତ ନାହିଁ ସହିବାର ଏଇଟା ନାସ୍ତି ସୂଚକ ହେଇଗଲା ଏବର୍ଷର ଶୀତ କି ପ୍ରବଳ ତ କେଉଁଟା ହେବାରେ ବିଲେଇ ଉତ୍ତର କେଉଁଟା ହେବ ଉତ୍ତର ହେଇଯିବ ତୁମର ଅପସନ୍ ସି ଏବର୍ଷର ଶୀତ ଅସହ୍ୟ ଠିକ ଅଛି କି ପ୍ରବଳ କହିଲେ ଏଇଟା ହେଉଛି ତୁମର কণ আশ্চয় যিলা ঠিক আছে ত অচন সি হেৰিব একৈশ নম্বৰ এঠাই বসন্তু এয়া ভাৱ আচাৰ প্ৰকাশ কলে কণ হ'ব এইটো যদি ভাৱ আচা ত' ক'ব এঠাই বস্তু হেও অপশন সি ঠিক আছে নেক্সট যোৱা বাইশ নাচিচক নাহ বাক্যৰে কেতিচক বা নাহিটা কোঠি বসে বুলি কয় দেখোন গোটেই যেতিয়া বাক্যটি কোৱা নাহিট কোঠি বসে উত্তৰ হ'ব পিলা মানে ক্ৰিয়া পদৰে ঠিক আছে ମୁଁ ଚାଲି ପାରିବି ନାହିଁ ମୁଁ ଖାଇପାରିବି ନାହିଁ ନା ନାଇଁ ତାପରେ ତେଇଶ ନମ୍ବର ନିମ୍ନ କେଉଁ ଶବ୍ଦଟି ସତ୍ତ୍ୱ ବିଧି ନିୟମକୁ ଉଲ୍ଲଙ୍ଘନ କରୁଛି ସତ୍ଵ ବିଧି ନିୟମର ଉଲ୍ଲଙ୍ଘନ କରୁଛି କିଏ ବିସ୍ତାର ଅପସନ୍ ଡି ଠିକ ଅଛି ହଇତହିସଣା ଏଠାରେ ନ ହେବାର କାରଣ କ'ଣ ନ କ'ଣ ପାଇଁ ହେଲା ହଇତହିସଣାରେ ହଇତହି ସନା କାହିଁକି ହେଲାନି ସଣା କାହିଁକି ହେଲା ଉତ୍ତର କଣ କୁହ ଉତ୍ତର ହେଇଯିବ ପିଲାମାନେ ସ ପରେ ନ ଥିବାରୁ ସ ପରେ ନ ବର୍ଣ୍ଣ ଥିବାରୁ ନ ହେଇଗଲା ଠିକ ଅଛି ଯେଉଁ ପଦ ଦୁଇଟିର ବାକ୍ୟ ବା ଦୁଇଟି ଶବ୍ଦକୁ ସଂଯୋଗ କରେ ତାହାକୁ କେଉଁ ଅବୟ କୁହାଯାଏ ଦୁଇଟା ପଦ ବା ଦିଟା ବାକ୍ୟକୁ ସଂଯୋଗ କଲା ତାହେଲେ କ'ଣ ହେବାର ପିଲେ ଅଭିଅସ୍ଲି କ'ଣ ସଂଯୋଜକ ଅବୟ ହେବ ଅପସନ୍ ସି ଠିକ୍ ଅଛି ଚାଲ ନେକ୍ସଟ ଅନୁକମ୍ପା ଉଷାଙ୍କୁ କେଉଁ ନାମରେ ଆଖ୍ୟିତ କରିଛନ୍ତି ଅନୁକମ୍ପା ଉଷାଙ୍କୁ କ'ଣ ବୋଲି ଡାକିଛନ୍ତି ସେ ଡାକିଛନ୍ତି ସୁକୁମାର ଦେହି ବୋଲି କହିଛନ୍ତି ଅପସନ୍ ସି ନା କି କରେକ୍ଟ ଆନ୍ସର ଅପସନ୍ ସି ସୁକୁମାର ଦେହି ନେକ୍ସଟ ପ୍ରଶ୍ନ ଆଶ୍ରମ ପ୍ରଭାତରେ ନିର୍ବାସିତ ସୀତାଙ୍କ ହୃଦୟ କେଉଁ ରୂପ ଧାରଣ କରିଛି ନିର୍ବାସିତ ସୀତାଙ୍କ ହୃଦୟ ଶୋକ ଶୋକ ଜର୍ଜରିତ ଚିତ୍ତ ଧାରଣ କରିଛି ଠିକ ଅଛି ଅପସନ୍ ସି ତାପରେ ଅଠେଇଶ ନମ୍ବର କେଉଁ କାରାକୁ ଭାଙ୍ଗିଦେବାକୁ କବି ଆହ୍ବାନ ଦେଇଛନ୍ତି ଲୌହ କାରା ରସ୍ତର କାରା ତିମିର କାରା ନା କଳା ପାଣିର କାରା ତିମିର କାରା ଅନ୍ଧକାର ରୂପକ ଯେଉଁ ଜେଲକୁ ଭାଙ୍ଗିଦେବା ପାଇଁ ସେ କହିଛନ୍ତି କବି ଅଣଦେଇଶ ମାଟି ମା ସମସ୍ତଙ୍କ ଉପରେ ସମାନ ଭାବେ କ'ଣ ବାଣ୍ଟି ଦେଇଛି ଦୁଃଖ ଅଳି ଅଦଳି ଆନନ୍ଦ ନା ସ୍ନେହ ତ ଉତ୍ତର ହେଇଯିବ ପିଲାମାନେ କ'ଣ ଉତ୍ତର ହେଇଯିବ ତମର ସ୍ନେହ ଅପସନ୍ ଡି ମାଟି ମା' ସମସ୍ତଙ୍କ ମଧ୍ୟରେ ସ୍ନେହକୁ ସମାନ ଭାବରେ ବାଣ୍ଟି ଦେଇଛି ତିରିଶ ନମ୍ବର ଯିବା ମାଟି ମା ଆମ ଦୋଷକୁ କାହିଁକି କ୍ଷମା କରିଦେଇଛି କଣ ପାଇଁ ମାଟି ମା ଆମ ଦୋଷକୁ କ୍ଷମା କରିଦେଇଛି ନା ଆମେ ତାଙ୍କର ସନ୍ତାନ ବୋଲି ତ ଅପସନ୍ ଏ ହେଇଯିବ ଉତ୍ତର ଠିକ ନା ନେକ୍ସଟ ପ୍ରଶ୍ନ ଗଣତନ୍ତ୍ରର ସଫଳତା କାହା ଉପରେ ନିର୍ଭର କରିଥାଏ ଗଣତନ୍ତ୍ର କେତେବେଳେ ସଫଳ ହେଇପାରିବ ନା ଯେତେବେଳେ ନେତାମାନେ ନିଷ୍ଠାପର ହେବେ ଆଉ ସାଧୁତା ଅବଲମ୍ବନ କରିବେ ତ ନେତାଙ୍କ ନିଷ୍ଠା ଆଉ ସାଧୁତା ଉପରେ ଗଣତନ୍ତ୍ରର ସଫଳତା ନିର୍ଭର କରେ ଅପସନ୍ ଏ ଉତ୍ତର ନେକ୍ସଟ ପ୍ରଶ୍ନ ନରେନ୍ଙ୍କ କେଉଁ ଲକ୍ଷ୍ୟକୁ ଶ୍ରୀରାମକୃଷ୍ଣ ଗ୍ରହଣ କରିପାରିନଥିଲେ ସମାଜ ସେବା ଶାସ୍ତ୍ର ଆଲୋଚନା ସମାଧିସ୍ଥ ହେବା ନା ଈଶ୍ୱର ସେବା ତ ରାମକୃଷ୍ଣ ତାଙ୍କୁ ଗାଳି ଦେଇଥିଲେ ଯେତେବେଳେ ସିଏ ଲକ୍ଷ୍ୟ କରିଥିଲେ ସମାଧିସ୍ଥ ହେବା ପାଇଁ ଅପସନ୍ ସି ଓଡ଼ିଆ ସାହିତ୍ୟର ପ୍ରଥମ ପୂର୍ଣ୍ଣାଙ୍ଗ ଉପନ୍ୟାସର ନାମ କ'ଣ ସମସ୍ତେ କହିଦେବ ଏଇଟା ଉପନ୍ୟାସ କଣ ରହିବେ ପଦ୍ମମାଳୀ ହଉଛି ଓଡ଼ିଆ ସାହିତ୍ୟର ପ୍ରଥମ ପୂର୍ଣ୍ଣାଙ୍ଗ ଉପନ୍ୟାସ ଠିକ ନା ନେକ୍ସଟ ଚଉତିରିଶ ନମ୍ବର କିଏ ଓଡ଼ିଆ ଭାଷାରେ କିଛି କବିତା ଓ ପ୍ରବନ୍ଧ ରଚନା କଲାପରେ ବଙ୍ଗଳା ଭାଷାକୁ ଆପଣେଇଥିଲେ ତ କିଏ ଆପଣେଇଥିଲେ ଉତ୍ତର ହେଇଯିବ ପିଲାମାନେ ତମର ଅପସନ୍ ସି ଅନ୍ନ ଦାସଙ୍କର ରୟ ରାୟ ଠିକ ଅଛି ଅପସନ୍ ସି ଗୋପୀନାଥ ମହାନ୍ତିଙ୍କ କେଉଁ ଉପନ୍ୟାସ ଆଦିବାସୀ ଜୀବନଧାରାକୁ ନେଇ ରଚିତ ନୁହେଁ ଆଦିବାସୀ ଜୀବନଧାରାକୁ ଦେଇ ନେଇ ରଚିତ ନୁହଁ କୋଉ ଉପନ୍ୟାସଟା ଉତ୍ତର ହବ ମାଟି ମଟାଳ ଉପନ୍ୟାସରେ ଆଦିବାସୀ ଜୀବନଧାରା କିଛି ନାହିଁ ଛତିଶିବା କେଉଁ ବୀର ପୁରୁଷ ତୀକ୍ଷ୍ଣ ସ୍ୱରରେ ପୃଥିବୀର କଠିନ ଆବରଣ ଭେଦି ଝରଣାର ସ୍ରୋତକୁ ପୃଥିବୀର ପୃଥିବୀକୁ ଉଠାଇ ଆଣିଲେ ତ ଉତ୍ତର ହେଇଯିବ ପିଲାମାନେ କିଏ ଅର୍ଜୁନ ଆଣିଥିଲେ ଅପସନ୍ ଡି ସୁରଜ ମହଲର ଧଳା କୋଠା କେଉଁ ବଣ ଭିତରେ ଚକଚକ୍ କରୁଥିଲା କେଉଁ ବଣ ଭିତରେ ପିଲେ ନା ବେଲ ବଣ ଭିତରେ ନା ନଡ଼ିଆ ବଣ ସୁରଜ ମହଲର ଧଳା କଟକ ଅଛି ନଡ଼ିଆ ବଣ ଭିତରେ ହବ ଅପସନ୍ ବି ସତରିଶ ନମ୍ବରର କରେକ୍ଟ ଆନ୍ସର ଅପସନ୍ ଡି ତାପରେ ନେକ୍ସଟ ପ୍ରଶ୍ନ ଯିବା ବାରଶହ ବଢେଇରେ ଦାୟ ନା ପୁଅରେ ଦାୟ ଏହା ବିଶୁ ମହାରଣାଙ୍କୁ କିଏ କହିଥିଲେ ଏ କଥାଟା ବିଷୁ ମହାରଣାଙ୍କୁ କିଏ କହିଲା ପିଲାମାନେ ନା ଦ୍ୱିତୀୟ ଶିଳ୍ପୀ କହିଥିଲେ ଅପସନ୍ ସି ହେଉଛି ଉତ୍ତର ନାଟ୍ୟକାର ଭଞ୍ଜ କିଶୋର କେଉଁ ବୃତ୍ତିରେ କାର୍ଯ୍ୟ ନିର୍ବାହ କରୁଥିଲେ ଭଞ୍ଜ କିଶୋର ନାଟ୍ୟକାର ଭଞ୍ଜ କିଶୋର କ'ଣ ବୃତ୍ତି ତାଙ୍କର କ'ଣ ଥିଲା ସେ କ'ଣ କାମ କରୁଥିଲେ ନା କିରାଣୀ ଥିଲେ ସିଏ ଠିକ ଅଛି ଅପସନ୍ ଡି କିରାଣୀ ଚାଳିଶ ନମ୍ବର ନରସିଂହ ଦେବ ଚନ୍ଦ୍ରଭାଗାତିରରେ ସୂର୍ଯ୍ୟଙ୍କୁ ପ୍ରଣାମ କଲାବେଳେ କିଏ ତାଙ୍କ ସହ ଥିଲେ ନରସିଂହ ଦେବଙ୍କ ସାଥିରେ ସିବେଇ ସାନ୍ତରା ଥିଲେ ତାଙ୍କର ମନ୍ତ୍ରୀ ଅପସନ୍ ସି ହେଇଯିବ ଉତ୍ତର ଡେଶ୍କୁ କେହି ଆନ କରିପାରିବେ ନାହିଁ ତ କଣ ଭାବିଲେ କପାଳ ଲିଖନକୁ କେହି ଆନ କରିପାରିବେ ନାହିଁ ଅପସନ୍ ବି ନେକ୍ସଟ ପ୍ରଶ୍ନ ପୋଡ଼ିଗଲା ତିଅଣରେ ସୁଆଦ ନଥାଏ ଏହି ଲୋକବାଣୀଟିର ଅର୍ଥ କଣ ପୋଡ଼ିଗଲା ତିଅଣରେ ସୁଆଦ ନଥାଏ ଅର୍ଥାତ୍ କ'ଣ ନା ମନାନ୍ତର ପରେ ବନ୍ଧୁତାର ଆନନ୍ଦ ନଥାଏ ମାନେ ଥରେ ଯଦି ତମର ଭିତରେ କିଛି ଭୁଲ ବୁଝାମଣା ହେଇଗଲା କିଛି ଝଗଡ଼ାଝାଣ୍ଟି ହେଇଗଲା ତାପରେ ବନ୍ଧୁତା କରିବାରେ କିଛି ଆନନ୍ଦ ନଥାଏ ନେକ୍ସଟ ପ୍ରଶ୍ନ ବିଶ୍ୱାସଘାତକତା କରିବା ଏହି ଅର୍ଥ ପ୍ରକାଶ କରିଥିବା ରୂଢ଼ିଟି କେଉଁଠି ଝିଣ୍ଟିକା ମାରି ବଣି ପୋଷିବା ବିଲକୁଲ ବି ନୁହଁ ଏଇଟାକୁ ସବଳକୁ ମାରି ଦୁର୍ବଳକୁ ପୋଷିବା ହେଇଯିବ ତିନି ପାଞ୍ଜିରୁ ଯିବା ପୁରା ସର୍ବନାଶ ହେଇଯିବା କଟା ଘାଆରେ ଚୂନ ଦେବା କଣ କହିଛି ବିଶ୍ୱାସଘାତକତା କରିବା ନା ତ ଏଇଟା ହେବ ବିଶ୍ୱାସରେ ବିଷ ଦେବା ଅପସନ୍ ଡି ଠିକ ଅଛି ବୁଲାଇ ଚଉରାଳିଶୀ ବାର ବର୍ଷର ଡେସ୍ ଶୁଖୁଆପଡ଼ାରେ ଗଲା ବାର ବର୍ଷର ତପସ୍ୟା ଶୁଖୁଆପଡ଼ାରେ ଗଲା ଏଗୁଡ଼ା ତମେ କରିଦେବ ଇଜିଲି ନେକ୍ସଟ ପ୍ରଶ୍ନ କେଉଁ ବୃତ୍ତରେ ପ୍ରତିପାଦରେ ତୃତୀୟ ପଞ୍ଚମ ଆଉ ଶେଷ ଅକ୍ଷର ଉପରେ ଜତିପାତ ହେଉଛି ପ୍ରତିପାଦର ତୃତୀୟ ପଞ୍ଚମ ଆଉ ଶେଷ ଅକ୍ଷର ଏଟା କେଉଁ ବୃତ୍ତରେ ହେଉଛି ରେପିଲେ ଉତ୍ତର ହେଇଯିବ ତମର କ'ଣ ନା ଗୁଜରୀରେ ଠିକ ଅଛି ଅପସନ୍ ଏ ତାପରେ ଛୟା ଯିବା ସତ୍ୟ ପଥେ ଧର୍ମ ପଥେ ଘେନି ଯାଅ ମତେ ଭସା ଓ ପରାଣ ମୋର ତବ ପ୍ରେମ ସତେ ପ୍ରଭୁ ପରମ ଶରଣ ଏ ଜୀବନ ଶ୍ରୀଚରଣେ କଲି ସମର୍ପଣ ଏଇ ତବଟେ କେଉଁ ବୃତ୍ତରେ ରଚିତ ଦେଖ ଏଠି ଏଟା କେଉଁ ବୃତରେ ରଚିତ ହବ ଉତ୍ତର ହେଇଯିବ ତମର କଣ ନା ଅପସନ୍ ଡି ଶଙ୍କରାଭରଣରେ ଚାରି ପାଦରେ ଗୋଟେ ପଦ ହଉଛି ଆଉ ତମର ରହିଲା ତୃତୀୟ ପାଦରେ କେତେ ଅକ୍ଷର ସଂଖ୍ୟା ହେଉଛି କେତେ ଆଠ ଠିକ ଅଛି ନେକ୍ସଟ ପ୍ରଶ୍ନ ଯିବା ଶ୍ଵେତାଙ୍ଗ ଚଢ଼େଇ ଗୁହାସମୁଦ୍ଗତ ନିରଭେଦୀ କିବା ଉଠେ ହୈରା ପଦ ଏଇଟା ତମ ବହିରେ ଥିଲା କୋଉ ଅଳଙ୍କାର ଏଇଟା ବିଲେ সতচাশ নম্বর অপশন সি উৎপ্রেক্ষা অলঙ্কার কীটা লাগি এটা উৎপ্রেক্ষা বাচক শব্দ মানব জীবন রাজ্যে মননরপতি দেব সে রাজ্যর উপযুক্ত মন্ত্রী এটি কেউ অলঙ্কার রয়েছে এলঙ্কার হচ্ছে পিলা মানে রূপক অলঙ্কার রয়েছে ঠিক আছে কান্ত রহিত কায়ে কলাপি কলাপ অঙ্গু পকাই এর কেউ অলঙ্কার পিলা মানে তোমার অনুপ্রাশ অলঙ্কার ব্যবহার হয়েছে নাই কি বাৰম্বাৰ কল প এই সবুৰ উচ্চাৰণ হৈ নাই নাই ব্যঞ্জন বনৰ উচ্চাৰণ পচাশ নম্বৰ মহান এটা বিশেষ পদ কণ মহানশেষণ যদি কয় আমি অপশন সি আহিব মত্ব ঠিক আছে চুপিলাই ইয়ে থাকে চেট নম্বৰ অঠাইশ যোন আমি বৰ্তমান ডিছকচ কলে ত আশা কৰোঁ আজিৰ ভিডিঅ'ৰে যা কিছু আমি আলোচনা কলে নিহতে হেল্পফুল হৈ থাকিব কিছু জিনি শিক্ষাপৰাই মিলি থাকিব আগুক আমি এই ভাল জাৰি ৰখিবা চেট নম্বৰ অঁতিশ নাইকি আচিবা যায় সমস্ত অনুৰোধ चैनल को सब्सक्राइब करके बेल नोटिफिकेशन को ऑन करके रखी थी धन्यवाद